ରାଗ ଆଉ ଅହଙ୍କାର ଗୋଟେ ମଣିଷକୁ ବିନାଶ ଆଡ଼କୁ ନେଇଯାଏ। କାହିଁକି ଜାଣିଛନ୍ତି? କାହିଁକି ନା ମଣିଷ ଯେଉଁମାନେ ତାଙ୍କର ସବୁଠାରୁ ଅଧିକ ଭଲ ଚାହିଁଥାନ୍ତି ସେଇମାନଙ୍କୁ ହିଁ ଭୁଲ ବୁଝିଥାନ୍ତି। ଏମିତି ବି ସେମାନଙ୍କଠୁ ଦୂରେଇ ବି ଯାଇଥାନ୍ତି। କାରଣ ସେହି ସମୟରେ ତାଙ୍କୁ ଆଉ କିଛି ବି ଦେଖାଯାଏନି, କେବଳ ରାଗରେ ଚଞ୍ଚଳ ଆଉ ଅହଙ୍କାରରେ ବଶବର୍ତ୍ତୀ ହେଇଥାନ୍ତି। ଦୁନିଆରେ ଏଭଳି ଲୋକ ଅଛନ୍ତି, ଆପଣଙ୍କୁ ଯେତେ ବି କଷ୍ଟ ହେଉନା କାହିଁକି ତାଙ୍କୁ କିଛି ଫରକ ପଡ଼େନି। କାହିଁକି ନା ତାଙ୍କ ପାଖରେ ହୃଦୟ ବୋଲି କିଛି ନଥାଏ। ଗୋଟେ କଥା ସବୁବେଳେ ମନେ ରଖିବେ, ନିଜ କର୍ମ ବଡ଼ ହେଉ ବା ଛୋଟ ହେଉ, କାହା ଆଗରେ କେବେ ବି ସେଇ କର୍ମର ନିନ୍ଦା କରିବେନି ଯେଉଁ କର୍ମ ଦ୍ୱାରା ଆପଣ ନିଜ ପେଟ ପୋଷୁଛନ୍ତି। କାହିଁକି ନା ଆଜି ସମୟ ଖରାପ ଅଛି, କାଲି ନିହାତି ଭାବରେ ଭଲ ହେବ ହିଁ ହେବ। ଯଦି ଆପଣ ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛନ୍ତି, ଗୋଟେ କଥା ମନେ ରଖନ୍ତୁ, ଭଗବାନଙ୍କର ପରୀକ୍ଷାର ସମ୍ମୁଖୀନ ନିହାତି ହେବାକୁ ପଡ଼ିବ। କାହିଁକିନା ଭଗବାନ ଚାହୁଁଛନ୍ତି ଯେ ଆପଣ ନିଜ ପରିଶ୍ରମ ସବୁକିଛି ହାସିଲ କରନ୍ତୁ, କେହି ଆପଣଙ୍କୁ ଆଙ୍ଗୁଠି ଦେଖିବାକୁ ନ ରୁହନ୍ତୁ। କାହାରି ସହିତ ଏତେ ବି ଭାବ ଲଗାନ୍ତୁନି ଯେମିତିକି ସେ ଆପଣଙ୍କୁ ଛାଡ଼ି ଚାଲିଗଲେ ହୃଦୟ କାଢ଼ି ନେଲା ଭଳି କଷ୍ଟ ହେବ। ଜଣଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଠିକ୍ ଅଛି, ରଖନ୍ତୁ, କିନ୍ତୁ ଏଭଳି ସମ୍ପର୍କ ରଖନ୍ତୁ ଯେମିତିକି କିଛି ମାତ୍ରାରେ ଦୂରତା ଥିବ, ଯାହାଫଳରେ ସେ ଆପଣଙ୍କୁ ଛାଡ଼ିକି ଚାଲିଗଲା ପରେ ଆଉ ସେଇ କଷ୍ଟଟି ହେବନି। କ୍ଷମା ମାଗିବା ବା ସରି କହିବାର ଅର୍ଥ ଏଇଆ ନୁହେଁ କି ଆମେ ଭୁଲ ସିଏ ଠିକ୍। କ୍ଷମା ମାଗିବାର ବା ସରି କହିବାର ଅର୍ଥ ହେଉଛି ଆମ ସମ୍ପର୍କକୁ ଆମେ ଚାହୁଁଛୁ ବଞ୍ଚେଇ ରଖିବା ପାଇଁ, ସେଥିପାଇଁ ଆମେ କ୍ଷମା ମାଗୁଛୁ। କିନ୍ତୁ କିଛି ଲୋକ କୁହନ୍ତି ଯେ ସେ ଭୁଲ ଥିଲା ସେଥିପାଇଁ କ୍ଷମା ମାଗିଲା। ଏଇଟା ଆପଣଙ୍କ ଭୁଲ ଧାରଣା ଆଜ୍ଞା। ମଣିଷ ଜୀବନରେ ଯଦି କଷ୍ଟ ନଥାନ୍ତା ତେବେ ଖୁସିର ଅନୁଭବ ହେଇପାରିନଥାନ୍ତା। ଜୀବନ ଗୋଟେ ଏମିତି ଏକ ପ୍ୟାକେଜ ଯେଉଁଥିରେ କି ସୁଖ ଦୁଃଖ ସବୁ ମିଶିକି ଅଛି, ଆଉ ସେଇଥିରୁ ଆମକୁ ଆଗକୁ ଯିବାର ଅଛି। ତାକୁ ପାର କରିକି ଆମକୁ କେମିତି ବି ଆଗକୁ ଯିବାର ଅଛି, କାହିଁକି ନା ୟାକୁ ହିଁ ଜୀବନ କୁହାଯାଏ। ଜୀବନରେ ଗୋଟେ କଥା ମନେ ରଖିବେ, ଯାହାକୁ ଯାହା ଦେବେ ସେ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବ। 100% ଗ୍ୟାରେଣ୍ଟି। ଯେବେ ନା ଯେବେ ହଉ, ସୁଖ ଦେଲେ ସୁଖ ମିଳିବ, ଦୁଃଖ ଦେଲେ ଦୁଃଖ ମିଳିବ, ଭଲ ପାଇବା ଦେଲେ ଭଲ ପାଇବା ମିଳିବ।